ବିଶ୍ୱାସ ନ କଲେ ବି ଏଇଟା ତ ପୁରାପୁରି ସତ ଯେ ଆଜି ଆମ ଘରକୁ ଗୋଟେ ଏମିତି ମାଛଟେ ଆସିଥିଲା, ଯୋଉ ମାଛଟି ବିନା ତେଲରେ ଭଜା ହବା ସହିତ ସେଥିରେ ମାଛ ତରକାରୀ ବି ହେଇଗଲା। ତ କଥା ଏମିତି କି ମୁଁ ତ ମାଛ ବହୁତ ହି କମ୍ ଖାଏ, ଆଉ ଯେତେବେଳେ ବି ମାଛ ଖାଏ ସେଇଟା ବି ଖାଲି ରୋହି ମାଛ। ହେଲେ ଆଜି ପାପା ମୋ ପାଇଁ ଆଣିଦେଇଥିଲେ ରୂପ ଚାନ୍ଦି ମାଛ, ଆଉ ମୋତେ କହିଥିଲେ ଏଇ ମାଛଟି ଗୋଟେ ଥର ଖା ଆଉ ବାର ବାର ମୋତେ କହିବୁ, ଏଇଟା ସବୁବେଳେ ପାପା ଆଣ। ଯୋଉଥିପାଇଁ ମୋ ମମି ବାହାରି ଯାଇଥିଲା ନଡ଼ିଆର ରସ ଦେଇକି ଗୋଟେ ବଢ଼ିଆ ମାଛ ତରକାରୀଟେ ବନେଇବା ପାଇଁ। ତ ପ୍ରଥମେ ତ ମମି ଭଲ ଭାବରେ ମାଛଟିକୁ ମ୍ୟାରିନେଟ୍ କରିଦେଇଥିଲା। ତାପରେ ଗୋଟେ ଖାଲି କଡ଼େଇରେ ଗୋଟେ ପିସ୍ ମାଛ ଯେତେବେଳେ ପକେଇଲା, ବିନା ତେଲରେ ଏତିକି ତେଲ ବାହାରିଥିଲା ସେ ମାଛରୁ। ତ ସେଇଥିପାଇଁ କୁହାଯାଏ ବିନା ତେଲରେ ହିଁ ଏ ମାଛ ଭଜା ହେଇକି ସେଥିରେ ତରକାରୀ ବି ହେଇଯାଏ। ଆଉ ମାଛର ଏଇ କଡ଼କ ଫ୍ରାଏ ଦେଖିକି ଆମେ ମା ଝିଅ ଆଉ ନ ରହିପାରି ବାଢ଼ି ଦେଇଥିଲୁ ପଖାଳ ଆଉ ଭଲ ଭାବରେ ଖାଇ ଦେଇଥିଲୁ। ପଖାଳଟା ଖାଇଦେଇ ମମି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲା ମାଛ ତରକାରୀଟି ବନେଇବା ପାଇଁ। ତେଲରେ ପକେଇ ଦେଇଥିଲା ଜିରା, ଟିକେ ଚିନି, ତେଜପତ୍ର, ଡାଲଚିନି। ତାପରେ ପିଆଜକୁ ଭଲ ଭାବରେ ଭାଜି ଦେଇ ଟମାଟୋ ଆଉ ଅଦା ରସୁଣ ପେଷ୍ଟର ପ୍ୟୁରି ପକେଇ ଦେଇ ସବୁତକ ବେସିକ୍ ମସଲା ପକେଇ ଦେଇ ଭଲ ଭାବରେ ତାକୁ କୁକ୍ କରିଦେଲା ପରେ, ଆଉ ମସଲାଟା ଯେତେବେଳେ ଭଲ ଭାବରେ କଷି ହେଇଯାଇଥିଲା, ସେଥିରେ ମମି ପକେଇ ଦେଇଥିଲା ଟମାଟୋ ଆଉ ଆଳୁ, ଆଉ ତାପରେ ପକେଇ ଦେଇଥିଲା ନଡ଼ିଆର ରସ। ତାପରେ ତାକୁ କିଛି ସମୟ ପାଇଁ କୁକ୍ କରିଦେଇ ସେଥିରେ ପକେଇ ଦେଇଥିଲା ମାଛର ଭଜା ସବୁତକ। ତାପରେ ତାକୁ ଭଲ ଭାବରେ ଫୁଟେଇ ଦେଲା ପରେ ସେଥିରେ ଟିକେ ପକେଇ ଦେଇଥିଲା ଗରମ ମସଲା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇ ରେଡି କରିଦେଇଥିଲା ନଡ଼ିଆ ରସ ଦିଆ ମାଛ ଝୋଳ, ଯୋଉଟାକି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ବନାନ୍ତୁ ଆଉ ମୋତେ ସିଓର ଜଣାନ୍ତୁ।